ଜୟ ଜଗନ୍ନାଥ ପିଲାମାନେ। ଆମେ ଆଜି ଆମର ଗୋଟିଏ ନାଟକର ସମ୍ଭାବିତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଉଛି ନାଟକ ଫଲ୍ଗୁ। ତ ଯିବା ପ୍ରଥମ ପ୍ରଶ୍ନ। ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା କିଏ? ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା କିଏ? ମନୋଜ ଦାସ, ହେମନ୍ତ କୁମାର ଦାସ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ। ସଠିକ୍ ଉତ୍ତରଟି ହେଉଛି ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ବିତର୍କିତ ଅପରାହ୍ନ, ସାଗର ମନ୍ଥନ, ଅରଣ୍ୟ ଫସଲ, ଶବ୍ଦଲିପି। ସଠିକ୍ ଉତ୍ତରଟି ହେଉଛି ଅରଣ୍ୟ ଫସଲ। ଅରଣ୍ୟ ଫସଲ ଲାଗି ମନୋଜ ଆମର ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। କେଉଁ ନାଟକ ପାଇଁ ନାଟ୍ୟକାର ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ସାଗର ମନ୍ଥନ, ନନ୍ଦିକେଶ୍ୱରୀ, ଆଗାମୀ, ଛୋଟ ନାଟକ। ତ ସଠିକ୍ ଉତ୍ତରଟି ହେଉଛି ଛୋଟ ନାଟକ ଲାଗି ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ନାଟ୍ୟକାର ମନୋରଞ୍ଜନ ଦାସଙ୍କ କୃତି ନୁହେଁ? ଜୟମାଲ୍ୟ, କାଠଘୋଡ଼ା, ବନହଂସୀ, ଅମୃତସ୍ୟ ପୁତ୍ର। ସଠିକ୍ ଉତ୍ତରଟି ହେଉଛି ଜୟମାଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୁବ୍ରତ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଇଞ୍ଜିନିୟର, ଅଧ୍ୟାପକ, ଡାକ୍ତର, ପ୍ରଶାସନିକ ଅଧିକାରୀ। ସଠିକ୍ ଉତ୍ତରଟି ହେଉଛି ଅଧ୍ୟାପକ। ସୁବ୍ରତ ଜଣେ ଅଧ୍ୟାପକ ଥିଲେ। ସୁବ୍ରତଙ୍କ ବୟସ କେତେ ବୋଲି ଫଲ୍ଗୁ ନାଟକରେ କୁହାଯାଇଛି? 40 ପାଖାପାଖି, 30 ପାଖାପାଖି, 25 ପାଖାପାଖି, 25। ସଠିକ୍ ଉତ୍ତରଟି ହେଉଛି 30 ପାଖାପାଖି। ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ସୁବ୍ରତା, ସୁରଭି, ପୁରବୀ, ପ୍ରୀତି। ସଠିକ୍ ଉତ୍ତରଟି ହେଉଛି ପ୍ରୀତି। ସୁବ୍ରତଙ୍କ ଚେହେରା କେମିତି? ସୁନ୍ଦର ଓ ସ୍ୱାସ୍ଥ୍ୟବାନ, ସୁନ୍ଦର ଅଥଚ ଦୁର୍ବଳ, ଲମ୍ବା ଚଉଡ଼ା, କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ସୁନ୍ଦର ଅଥଚ ଦୁର୍ବଳ। କେଉଁଥିରୁ ସୁବ୍ରତଙ୍କର ପରିବାରର ଦାରିଦ୍ର୍ୟର ରୂପ ସ୍ପଷ୍ଟ ହେଉଛି? ଡ୍ରଇଂ ରୁମ୍ରେ ଥିବା ଚୌକି ଭଙ୍ଗା ଥିଲା, ଟେବୁଲ୍ କ୍ଲଥ୍ ପରିବର୍ତ୍ତେ ପୁରୁଣା ଖବରକାଗଜ ପକାଯାଇଥିଲା, ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା ଫାଟକ। ସଠିକ୍ ଉତ୍ତରଟି ହେଉଛି ବା ଅପସନ୍ ନମ୍ବର ଡି ଅଛି, ସବୁଗୁଡ଼ିକ। ତ ସଠିକ୍ ଉତ୍ତରଟି ହେଉଛି ସବୁଗୁଡ଼ିକ। ଏ ସବୁଗୁଡ଼ିକ ତାଙ୍କର ପରିବାରର ଦାରିଦ୍ର୍ୟର ରୂପକୁ ସ୍ପଷ୍ଟ କରୁଥିଲା। ନାଟକ ଆରମ୍ଭରେ ସୁବ୍ରତ ତନ୍ମୟ ହୋଇ କ'ଣ ଶୁଣୁଥିଲେ? ଭାୟୋଲିନ୍ର ସ୍ୱର, ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ, ବଂଶୀର ମୂର୍ଚ୍ଛନା। ସଠିକ୍ ଉତ୍ତରଟି ହେଉଛି ବଂଶୀର ମୂର୍ଚ୍ଛନା ଶୁଣୁଥିଲେ। କିଏ ଚମତ୍କାର ଭାବେ ବଂଶୀ ବଜାଉଥିଲା? ଘନଶ୍ୟାମ ବାବୁଙ୍କ ବଡ଼ ପୁଅ, ଶ୍ୟାମଘନ ବାବୁଙ୍କ ସାନ ପୁଅ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ, ଶ୍ୟାମଘନ ବାବୁଙ୍କ ମଝିଆ ପୁଅ। ସଠିକ୍ ଉତ୍ତରଟି ହେଉଛି ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଂଶୀ ବଜାଉଥିଲା। ସୁବ୍ରତ ଓ ପ୍ରୀତିଙ୍କ କେତେ ବର୍ଷ ହେଲା ବିବାହ ହୋଇଥିଲା? 8 ବର୍ଷ, 15 ବର୍ଷ, 10 ବର୍ଷ, 5 ବର୍ଷ। ସଠିକ୍ ଉତ୍ତରଟି ହେଉଛି 8 ବର୍ଷ। ପ୍ରୀତି କେତୋଟି ସନ୍ତାନର ଜନନୀ ଥିଲେ? ପ୍ରୀତି କେତୋଟି ସନ୍ତାନର ଜନନୀ ଥିଲେ? ଦୁଇଟି, ଚାରୋଟି, ତିନୋଟି, ଗୋଟିଏ। ସଠିକ୍ ଉତ୍ତରଟି ହେଉଛି ଦୁଇଟି। ସୁବ୍ରତ ଓ ପ୍ରୀତିଙ୍କ କଥାବାର୍ତ୍ତା କେଉଁ ସମୟରେ ଚାଲିଥିଲା? ସନ୍ଧ୍ୟା ସମୟରେ, ସକାଳ ସମୟରେ, ରାତ୍ରି ସମୟରେ, ସୂର୍ଯ୍ୟାସ୍ତ ସମୟରେ। ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟାସ୍ତ ସମୟରେ। ଫଲ୍ଗୁ ଏକାଙ୍କିକାରେ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଏହି ଉକ୍ତିଟି କାହା ସଂଳାପରେ ସ୍ଥାନିତ? ଫଲ୍ଗୁ ଏକାଙ୍କିକାରେ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଏହି ଉକ୍ତିଟି କାହା ସଂଳାପରେ ସ୍ଥାନିତ? ପ୍ରୀତି, ସୁବ୍ରତ, କ୍ୟାପ୍ଟେନ୍ ମହାପାତ୍ର, ପୁରବୀ। ସଠିକ୍ ଉତ୍ତରଟି ହେଉଛି ସୁବ୍ରତ। ସୁବ୍ରତ କହିଥିଲେ ଏ କଥା। ସୁବ୍ରତ କଲେଜରୁ ଫେରି କ'ଣ ଖାଇବାକୁ ପାଇନଥିଲେ? ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ, ଜଳଖିଆ, ବ୍ରେକଫାଷ୍ଟ। ସଠିକ୍ ଉତ୍ତରଟି ହେଉଛି ଜଳଖିଆ। ପ୍ରୀତି କାନିରେ କ'ଣ ବାନ୍ଧିଥିଲେ? ମୁଢ଼ି, ଚାଉଳ ଭଜା, ବାର୍ଲି, ଭଜା ଚୂଡ଼ା। ସଠିକ୍ ଉତ୍ତରଟି ହେଉଛି ଚାଉଳ ଭଜା। ସୁବ୍ରତ ଓ ପ୍ରୀତିଙ୍କ କଥୋପକଥନ ବେଳେ ଦାଣ୍ଡରେ ବ୍ରେକ୍ କ'ଣ ବ୍ରେକ୍ କରିବାର ଶବ୍ଦ ଶୁଣାଗଲା? ମଟର ସାଇକେଲ, ଟ୍ରକ୍, ମଟର, ଜିପ୍। ସଠିକ୍ ଉତ୍ତରଟି ହେଉଛି ମଟର। ମଟରରେ କେତେ ଜଣ ଆସିଥିଲେ? 2 ଜଣ, 4 ଜଣ, 3 ଜଣ, ଜଣେ। ସଠିକ୍ ଉତ୍ତରଟି ହେଉଛି 4 ଜଣ। ଆମର କ୍ୟାପ୍ଟେନ୍ ମହାପାତ୍ରଙ୍କ ଡ୍ରାଇଭର, ତାଙ୍କର ଭଉଣୀ, ବେବି ଆଉ ସେ ନିଜେ ମିଶି ଚାରିଜଣ ଆସିଥିଲେ। କ୍ୟାପ୍ଟେନ୍ ମହାପାତ୍ରଙ୍କ ଶାରୀରିକ ଗଠନ କିପରି ଥିଲା? ସୁନ୍ଦର ଅଥଚ ଦୁର୍ବଳ, ସ୍ୱାସ୍ଥ୍ୟବାନ ଓ ଲମ୍ବା ଚଉଡ଼ା, କ୍ଷୀଣ ଶରୀର, ମିଲିଟାରୀ ଚେହେରା। ସଠିକ୍ ଉତ୍ତରଟି ହେଉଛି ସ୍ୱାସ୍ଥ୍ୟବାନ ଓ ଲମ୍ବା ଚଉଡ଼ା। କ୍ୟାପ୍ଟେନ୍ ମହାପାତ୍ର ପୂର୍ବେ କେଉଁ ବିଭାଗରେ କାର୍ଯ୍ୟ କରୁଥିଲେ? ସରକାରୀ କାର୍ଯ୍ୟାଳୟ, ମିଲିଟାରୀରେ, ପ୍ରାଇଭେଟ୍ କମ୍ପାନୀ, ପୋଲିସ ବିଭାଗରେ। ସଠିକ୍ ଉତ୍ତରଟି ହେଉଛି ମିଲିଟାରୀରେ କାମ କରୁଥିଲେ। ଅବସର ପରେ ଏବେ କ୍ୟାପ୍ଟେନ୍ ମହାପାତ୍ର କେଉଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି? ଇଞ୍ଜିନିୟର, ସିକ୍ୟୁରିଟି ଅଫିସର, କଣ୍ଟ୍ରାକ୍ଟର, ରାଜନୀତି। ସଠିକ୍ ଉତ୍ତରଟି ହେଉଛି ବର୍ତ୍ତମାନ ଆମର କ୍ୟାପ୍ଟେନ୍ ମହାପାତ୍ର କଣ୍ଟ୍ରାକ୍ଟର ଭାବରେ ନିୟୋଜିତ। କ୍ୟାପ୍ଟେନ୍ ମହାପାତ୍ର ନିଜର କେଉଁ ପରିଚୟ ଦେଇଛନ୍ତି? ସେ କିଏ ବୋଲି କେଉଁ ପରିଚୟ ପ୍ରଦାନ କରିଛନ୍ତି? ଆର୍ମିର କ୍ୟାପ୍ଟେନ୍, ପୂରବୀଙ୍କ ସ୍ୱାମୀ, ଆର୍ମିର କର୍ଣ୍ଣେଲ, ସୁରଭିଙ୍କ ସ୍ୱାମୀ। ସଠିକ୍ ଉତ୍ତରଟି ହେଉଛି ପୂରବୀଙ୍କ ସ୍ୱାମୀ ଭାବେ ସେ ନିଜର ପରିଚୟ ପ୍ରଦାନ କରିଛନ୍ତି। କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସିଥିଲେ? ବମ୍ବେ, ମାଡ୍ରାସ, କଲିକତା, ଦିଲ୍ଲୀ। ସଠିକ୍ ଉତ୍ତରଟି ହେଉଛି ମାଡ୍ରାସ। କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତଙ୍କ ଘରକୁ କାହିଁକି ଆସିଥିଲେ? ସୁବ୍ରତଙ୍କୁ ଏକ ପ୍ୟାକେଟ୍ ଦେବାକୁ, ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ, ସୁବ୍ରତଙ୍କ ପରିବାରକୁ ମାଡ୍ରାସ ନେବାକୁ, ସବୁଗୁଡ଼ିକୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ ସେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି? କ୍ୟାପ୍ଟେନ୍ ମହାପାତ୍ର, ପ୍ରୀତି, କ୍ୟାପ୍ଟେନ୍ ମହାନ୍ତି, ପୂରବୀ। ସଠିକ୍ ଉତ୍ତରଟି ହେଉଛି ପୂରବୀ। ପୂରବୀ ସୁବ୍ରତଙ୍କ ବହି ପଢ଼ୁଥିବା ବେଳେ କ୍ୟାପ୍ଟେନ୍ ମହାପାତ୍ର କେଉଁ କଥା ଚିନ୍ତା କରୁଥାନ୍ତି? କୋଠାଘର ଡିଜାଇନିଂ କଥା, ନୂତନ କଣ୍ଟ୍ରାକ୍ଟ ପାଇବା ସମ୍ବନ୍ଧରେ, ପୋଲ କି ରାସ୍ତା ତିଆରି କରିବା କଥା, ଇଟା ସିମେଣ୍ଟ କଥା। ସଠିକ୍ ଉତ୍ତରଟି ହେଉଛି ପୋଲ କି ରାସ୍ତା ତିଆରି କରିବା କଥା ଭାବୁଥାନ୍ତି। ଠିକ୍ ଅଛି ପିଲାମାନେ, ଆଜି ଏତିକିରେ ରହିବା। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଏ ବିଷୟର ଅବଶିଷ୍ଟ ଅଂଶ ଯାହା ଅଛି। ରହୁଛି ପିଲେ, ଧନ୍ୟବାଦ। ଆଉ ମୁଁ ଭାବୁଛି ତୁମେମାନେ ଏହାକୁ ଭଲ ଭାବେ ଦେଖୁଥିବ ଆଉ ପଢ଼ାପଢ଼ି କରୁଥିବ ଏବଂ ଯେଉଁ ବିଷୟ ଗୁଡ଼ିକ ତୁମେ ଏ ଭିଡ଼ିଓରେ ହେଇସାରିଛି ଏବଂ ତୁମେ ତାକୁ ଦେଖିନାହ, ଚ୍ୟାନେଲ୍ ଯାଇକି ଦେଖିନେବ ସେ ଭିଡ଼ିଓ ଗୁଡ଼ିକୁ ଏବଂ ତୁମ ପରୀକ୍ଷା ଲାଗି ତାହା ନିଶ୍ଚିତ ରୂପେ ଉପାଦେୟ ହେବ। ଯେଉଁ 53 ମାର୍କ ଆସୁଛି ଏବଂ 40 ତୁମେ ଆଟେଣ୍ଡ କରିବ, ତେଣୁ ତୁମ ଲାଗି ନିଶ୍ଚିତ ରୂପେ ଉପଯୋଗୀ ହେବ। ରହୁଛି ପିଲେ, ଧନ୍ୟବାଦ।